ପଥର ନିର୍ଜୀବ ହେଲେ ପଥର ଦେହରେ ଜୀବନ ଭରିବା ଏକ ଚମତ୍କାର ଓ ନିଆରା କାର୍ଯ୍ୟ। ପଥର ଦେହରେ ଜୀବନ ଅଛି କି ନାହିଁ ଏହା ଜଣାପଡ଼େ ପ୍ରସ୍ତର କଳାରୁ। ପ୍ରସ୍ତର ଯୁଗରୁ ରହିଛି ପ୍ରସ୍ତର କଳା, ହେଲେ ପ୍ରସ୍ତରକୁ ଜୀବନ୍ୟାସ ଦେବାର ସୂକ୍ଷ୍ମ କଳା କ୍ରମେ କ୍ରମେ ବିକଶିତ ହୋଇଛି। ଆଉ ଏହି ପ୍ରସ୍ତର କଳାର ଅନନ୍ୟ ଉଦାହରଣ ଦେଖିବାକୁ ମିଳେ ଭାରତରେ। ପ୍ରାଚୀନ କଳିଙ୍ଗ ହେଉ କି ମଧ୍ୟଯୁଗୀୟ କଳିଙ୍ଗ, ସବୁଠି ଦୃଶ୍ୟମାନ ହେଉଥିଲା ପ୍ରସ୍ତର କଳା ଅନେକ ରୂପରେ। ମନ୍ଦିର ଦେହରେ ସୂକ୍ଷ୍ମ କାରୁକାର୍ଯ୍ୟ ହେଉ କି ବୌଦ୍ଧ ସ୍ତୂପ, ସବୁଠି ପ୍ରସ୍ତର ଶିଳ୍ପର ନିଖୁଣ କଳାର ଚାତୁର୍ଯ୍ୟ ଦେଖିବାକୁ ମିଳିଥାଏ। ଯୁଗ ପରେ ଯୁଗ ବିତିଛି, ହେଲେ ପ୍ରସ୍ତର କଳା ବଞ୍ଚି ରହିଛି, ଏହା ମରିନାହିଁ। ଏହାକୁ ବଞ୍ଚାଇ ରଖିଛନ୍ତି ମହାନ ପ୍ରସ୍ତର ଶିଳ୍ପୀ ଓ କାରିଗର ବଂଶର ଦାୟାଦମାନେ। ସେହିମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ସୁନାମଧନ୍ୟ ପ୍ରସ୍ତର ଶିଳ୍ପୀ ସୁଦର୍ଶନ ସାହୁ। ଜଗନ୍ନାଥଙ୍କୁ ସ୍ମରଣ କରେ ସେ କଳାର ଦେବତା, କଳା ଅମର, ଉଦ୍ୟମ ଆମର, ଭଗବାନଙ୍କର ଯେଉଁ ଜ୍ଞାନ ତାକୁ ଆହରଣ କରି ଆଜି ଯଦି ଆମେ ଯେଉଁ ଜାଗାରେ ପହଞ୍ଚିଛୁ ସେଇ ଜଗନ୍ନାଥଙ୍କର ଯେଉଁ କଳା କଳା ଆଖି କଳାର ଆବିଷ୍କାର ସେଇଠୁ ହେଇଛି। ମା ସରସ୍ୱତୀ ବରଦାନ ଦ୍ୱାରା ଏ କଳାର ବିଭବ ସାରା ପୃଥିବୀକି ଯାଇଛି। ମୁଁ ଗୋଟିଏ କଥା କହିବି, ଏ କଳା ଭିତରେ ମୋତେ ଏତେ ସନ୍ତୋଷ ମିଳିଛି, ମୁଁ ଆପଣଙ୍କୁ ତାକୁ ବାକ୍ୟରେ କହିପାରିବି ନାହିଁ। ଦେଖନ୍ତୁ ତାଙ୍କ କାରୁକାର୍ଯ୍ୟର ନମୁନା, ପଥରକୁ ସେ କିଭଳି ଜୀବନ ଦେଇଛନ୍ତି। ଏହି ମୂର୍ତ୍ତିମାନେ ସତରେ କଥା କୁହନ୍ତି ନା, ତାଙ୍କ ନିହାଣ ଓ ହାତୁଡ଼ିର ସ୍ପର୍ଶ ମାତ୍ରକେ ଜିଇଁ ଉଠେ ପଥର। ପଥର ଦେହରେ ଭଳି କି ଭଳି ମୂର୍ତ୍ତି, ସବୁ ମୂର୍ତ୍ତି ପୁରାଣ ଓ ଇତିହାସ ଆଧାରିତ, ସମସ୍ତେ ଏଇଭଳି ସୂକ୍ଷ୍ମ କାରୁକାର୍ଯ୍ୟ କରିପାରିବେ ନାହିଁ, ପଥରକୁ ଜୀବନ୍ୟାସ ଦେଇପାରିବେନି। କିନ୍ତୁ ଯିଏ ପଥର ସହ କଥା ହେବାର ଶିଖିଛି ସେ ହିଁ କେବଳ ପଥର ଦେହରେ ଜୀବନ ଭରିଦେଇପାରିବ। ସେହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଆମର ଧର୍ମପଦର ବଂଶଧର ଶ୍ରୀ ସୁଦର୍ଶନ ସାହୁ। ମୋର ଗୁରୁଜୀ ଥିଲେ କୁନିଆ ମହାରଣା, ପ୍ରଥମ କାମ ଶିଖାଉଥିଲେ। ସେ ଜଣେ ବହୁତ ଗରିବାର କମାର ଥିଲେ, ତାଙ୍କର ଜଗନ୍ନାଥଙ୍କ ସେବା କମାର ସେବା, କିନ୍ତୁ ତାଙ୍କର କୌଳିକ ବୃତ୍ତି ଥିଲା ତାଙ୍କ ପରିବାରର ପଥର ମୂର୍ତ୍ତି। ପଥର ମୂର୍ତ୍ତି ଶିଖାଇଲା ବେଳେ ଛୋଟ ଛୋଟ ମନ୍ଦିର, କିଛି ଟିକି ଟିକି ମୂର୍ତ୍ତି, ଯାହାର ଦାମ 4 ଅଣା 10 ଅଣା, ସେତେବେଳେ ଟଙ୍କାକ 16 ଅଣା ଥିଲା। ସେହି ସମୟରେ ଆମେ ଯଦି 2 ମୂର୍ତ୍ତି କରି ଟଙ୍କେ 4 ଅଣା ପାଉଥିଲୁ, ଆମ ପରିବାର ଖୁସିରେ ଚଳିଯାଉଥିଲା। ଏହି ରଥକୁ ଦେଖନ୍ତୁ, ଏହି ରଥ ପୁରାଣର ନିର୍ଦ୍ଦିଷ୍ଟ ଚରିତ୍ର ଓ କଥାବସ୍ତୁକୁ ଚିତ୍ରିତ କରୁଛି। କେଉଁଠି ଅଂଶୁମାନ ସୂର୍ଯ୍ୟ ଦେବତା ତ ଆଉ କେଉଁଠି କୁରୁକ୍ଷେତ୍ର ଯୁଦ୍ଧରେ ଅବତୀର୍ଣ୍ଣ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ରଥ, କେଉଁଠି ଭଗବାନ ବୁଦ୍ଧଙ୍କର ପ୍ରତିମା, କେଉଁଠି ଦେବତା ତ କେଉଁଠି ଦେବୀମାନେ ଫୁଟି ଉଠିଛନ୍ତି ସୁଦର୍ଶନଙ୍କର ନିହାଣ ସ୍ପର୍ଶରେ। ଏହି ବିଗ୍ରହମାନଙ୍କୁ ଦେଖିଲେ ପଲକ ପଡ଼େ ନାହିଁ, ସେମାନଙ୍କୁ ଯେତେ ଥର ଦେଖୁଥିବେ ସେତେ ନୂଆ ନୂଆ ଲାଗୁଥିବ। ସତରେ କେମିତି ଏହିସବୁ ପଥର ଦେହରେ ଜୀବନ ଫରନ୍ତି, ଏହା କେବଳ କଳା ନୁହେଁ, କଳା ଓ ବିଜ୍ଞାନର ସମ୍ମିଶ୍ରଣ ସ୍ଥାପତ୍ୟ। ଆଉ ଏହି କାରୁକାର୍ଯ୍ୟର ସ୍ଥପତି ହେଉଛନ୍ତି ସୁଦର୍ଶନ ସାହୁ। ନୂଆ ପିଢ଼ି ବି ୟା ପ୍ରତି ଆକୃଷ୍ଟ ଧୀରେ ଧୀରେ ହେଲେଣି। ମୁଁ ନୂଆ ପିଢ଼ିକି ଏତିକି କହିବି, ଆପଣ ଯାହା ବି କରନ୍ତୁ, ଯେତେ ରୋଜଗାର କରନ୍ତୁ, ଘର କରନ୍ତୁ, ଗହଣା କରନ୍ତୁ, ଭଲ ଇଏ କରନ୍ତୁ, ଗୋଟିଏ ଶିଳ୍ପୀର କିଛି ହେଲେ ଗୋଟେ ଛୋଟିଆ ମୂର୍ତ୍ତି ବା ଛୋଟିଆ ଚିତ୍ର ବା ଛୋଟିଆ ଟେରାକୋଟାଟିଏ ଘରେ ରଖିଲେ ଆପଣ ଓଡ଼ିଶାର ଗର୍ବ ଗୌରବକୁ ଦେଖାଇ ପାରିବେ। ଏଇ ମୋର ନିବେଦନ ଯୁବପିଢ଼ି। ସୁଦର୍ଶନ ଯେ କେବଳ ନିଜେ ଏହି କାମରେ ଲାଗିଛନ୍ତି ତା ନୁହେଁ, ଗୁରୁ ସୁଦର୍ଶନ ସୃଷ୍ଟି କରିଛନ୍ତି ଅନେକ ଶିଷ୍ୟଙ୍କୁ, ସେମାନେ ମଧ୍ୟ ଗୁରୁଙ୍କ ଆଦର୍ଶରେ ଧରିଛନ୍ତି ନିହାଣ ଓ ହାତୁଡ଼ି। ପ୍ରସ୍ତର ଶିଳ୍ପକଳା ଓ କାରୁକାର୍ଯ୍ୟର ସୂକ୍ଷ୍ମାତିସୂକ୍ଷ୍ମ ଚାତୁର୍ଯ୍ୟର ପ୍ରବହମାନ ଧାରାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିବାର ମହାନ କାର୍ଯ୍ୟ କରୁଛନ୍ତି ଶିଳ୍ପୀଗଣ। ସେମାନଙ୍କର ଦକ୍ଷତା, ସାମର୍ଥ୍ୟ, କଳା ଚାତୁରୀରେ ମୁଗ୍ଧ ହୋଇ ଦେଶବାସୀ ସମ୍ମାନ ଦେଉଛନ୍ତି। ଭାରତ ସରକାର ଇତିମଧ୍ୟରେ ଆମ ମହାନ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ପଦ୍ମ ବିଭୂଷଣ ଉପାଧିରେ ସମ୍ମାନିତ କରିବା ଲାଗି ଘୋଷଣା କରିଛନ୍ତି। ଏହା ଆମ ପାଇଁ ଏକ ଗୌରବର ବିଷୟ। ହମେ ଏ ଯେଉଁ ଆୱାର୍ଡ଼ ମିଲା ହେ, ଆମ ବହୁତ ଖୁସି କି ଭାରତ ସରକାର ନେ କାରିଗରକୁ ସମଝା, ସୋଚା ଔର ଉସକୁ ଆୱାର୍ଡ଼ ଦିଆ। 34 ଇୟର୍ସ କି ବାଦ ଜବ ଏ ଆୱାର୍ଡ଼ ମିଲା, ମେ ତ କଭି ସୋଚା ନେଇ ଥା ଭାରତ ସରକାର ଚୁନ ଚୁନ କେ ଜୋ ଜଙ୍ଗଲ ମେ ଫୁଲ ଖିଲତା ହେ ପରନ୍ତୁ ଗିର ଜାତା ହେ କୋଇ ଦେଖତା ନେଇ ହେ, ଉନକୁ ଭାରତ ସରକାର ନେ ବହୁତ ଆଶା ସେ ଢୁଣ୍ଡ କେ ନିକାଲା ହେ। ତ ମେ ଆଗେ ବୋଲୁଙ୍ଗା ଓଡ଼ିଶା କା ଏ କାରିଗରୀ ଜେସେ ବି ହୋ ଭାରତ ସରକାର ସବ ଜାଗା ମେ ଅନୁଧ୍ୟାନ କରକେ
उनको भारत रत्न भी देने की माफी कारीगर भी ओडिशा में है। सुदर्शन भाई प्रस्तर शिल्पी मैंने होती आम संस्कृति परंपरा और ऐतिह्यर ध्वजावाहक से भावनार सृष्टि होता है अनेक प्रतिमा आम सुदर्शन निज नाम सार्थकता को प्रतिपादन करज कार्य जो प्रस्तर कला देखा अत्यंत सुंदर ताही सुदर्शन बहुत कलाकार अच्छा जो मैंने कि मोटू एवं भी भल कम करु से कौन सी प्रकार कौन सी पुरस्कार पाई जदि मो द्वारा किसी पारे जदि सरकार चाहती ताले मु निश्चित चेष्टा करी से लोकलोचन को आने जो मैंने यार हकदार जय जगन्नाथ जय भारतवर्ष जय ओडिशा जय माँ ओडिशा जननी।